ନମସ୍କାର। ଆଜିର କବିତା କବିୟତ୍ରୀ ରାଜାରାଣୀ ଜେନାଙ୍କ ଲିଖିତ "ଏତେ ବି ସହଜ ନୁହଁ"। ଏତେ ବି ସହଜ ନୁହଁ ପତ୍ନୀଟିଏ ହେବା। ଗୋଟିଏ ଅପହଞ୍ଚ ଖୁସିକୁ ପାଇବା ନିଶାରେ ତମାମ ଜୀବନ ବିତାଇ ଦେବା। ପ୍ରାକୃତିକ ପ୍ରକ୍ରିୟା ଭାବି ସ୍ୱାମୀ ସହ ଏରୁଣ୍ଡି ଡେଇଁଲା ବେଳେ, ପ୍ରାକୃତିକ ପ୍ରକ୍ରିୟା ଭାବି ସ୍ୱାମୀ ସହ ଏରୁଣ୍ଡି ଡେଇଁଲା ବେଳେ ବିନା ପ୍ରତିବାଦରେ ଗୋତ୍ର ଆଉ ସାଙ୍ଗିଆ ବଦଳାଇ ଦେବା। ଭୌଗୋଳିକ ଅବସ୍ଥିତି ସହ ଜୀବନ ମାନଚିତ୍ରରେ, ଭୌଗୋଳିକ ଅବସ୍ଥିତି ସହ ଜୀବନ ମାନଚିତ୍ରରେ ନୂଆ ପରିଚୟଟେ ଯୋଡ଼ି ହୋଇଯିବା କ'ଣ କମ୍ ସୌଭାଗ୍ୟର କଥା? କ'ଣ କମ୍ ସୌଭାଗ୍ୟର କଥା? କାହିଁକି ନା ଇଚ୍ଛା ନାମକ ଶବ୍ଦଟି ହୋମନିଆରେ ସୁହା ହୋଇଯାଇଥାଏ ତାର। କାହିଁକି ନା ଇଚ୍ଛା ନାମକ ଶବ୍ଦଟି ହୋମନିଆରେ ସୁହା ହୋଇଯାଇଥାଏ ତାର। ଜୀବନ ନାମକ ଦୁର୍ବୋଧ୍ୟ ଅଙ୍କରୁ ସୁଖଗୁଡ଼ା ବିୟୋଗ କରି ସେ କେବଳ ଦୁଃଖ ହିଁ ଯୋଗ କରେ। ମହଣ ମହଣ ଦୁଃଖ କାନ୍ଧେଇ, ସ୍ନେହ, ଶ୍ରଦ୍ଧା, ଯତ୍ନର ପ୍ରଲେପ ଦେଇ ସମ୍ପର୍କ ସୁଦୃଢ଼ କରିବା ପାଇଁ ସେ ଏକା ଏକା ଠିକା ନେଇଥାଏ। ସଂସାରକୁ ତାର ପଣତ କାନିରେ ଛାଇ କରୁ କରୁ, ସଂସାରକୁ ତାର ପଣତ କାନିରେ ଛାଇ କରୁ କରୁ ନିଦାଘର ତାତିରେ ନିଜେ ଜଳି ପୋଡ଼ିଯାଏ। ସଭିଙ୍କୁ ନିଜର କରିବା ଭିତରେ ସେ ଯେ କେବଳ ନିଜେ ହିଁ ନିଜର, ଏକଥା ବି ପୁରା ଭୁଲି ଯାଇଥାଏ। ଅନ୍ୟର ହଁରେ ହଁ ମିଶେଇ, ହଁ, ଅନ୍ୟରେ ହଁରେ ହଁ ମିଶେଇ ସେ ସାରା ଜୀବନ କେବଳ ନେପଥ୍ୟ କୋଳାହଳ ହିଁ କରିଥାଏ। କର୍ତ୍ତବ୍ୟ ବୋଝ ତଳେ ପୋତି ହେଇଯାଇଥାନ୍ତି ଆଖିରେ ଖୋନ୍ଦା ହୋଇଥିବା ସ୍ୱପ୍ନ ଯାକ। ସାଧନାଳୟ ପାଲଟିଯାଏ, ସାଧନାଳୟ ପାଲଟିଯାଏ ରନ୍ଧାଘର। ବାଧ୍ୟ ଛାତ୍ରଟେ ଭଳି କେଡ଼େ ସହଜରେ ସବୁକୁ ଗ୍ରହଣ କରିନିଏ ସିଏ। ହଁ, ସବୁକୁ ଗ୍ରହଣ କରିନିଏ ସିଏ। ଲଢ଼ିବା ଅପେକ୍ଷା, ଲଢ଼ିବା ଅପେକ୍ଷା ସହିବା ନ୍ୟାୟରେ, ଲଢ଼ିବା ଅପେକ୍ଷା ସହିବା ନ୍ୟାୟରେ ବିନା ଦ୍ୱିପକ୍ଷରେ ସେ ନିଜ ସହ ନିଜେ ଚୁକ୍ତି କରିନିଏ। ରାତିର ଅନ୍ଧାରରେ ସମସ୍ତେ ଶୋଇଗଲା ପରେ ଅହରହ ଅନ୍ୟ ଇଚ୍ଛାରେ ଜିଉଁଥିବା ମଣିଷଟା ସୁଖୀ ହେବାର ମିଛ, ସୁଖୀ ହେବାର ମିଛ ମୁଖାଟାକୁ ଖୋଲିଦେଇ ନିଜ ଲୁହରେ ନିଜେ ହିଁ ବତୁରିଥାଏ। ହଁ, ନିଜ ଲୁହରେ ନିଜେ ହିଁ ବତୁରିଥାଏ। କେବେ କ'ଣ କହିଦେବ, କେବେ କ'ଣ କିଏ କହିଦେବ, ପତ୍ନୀଟିଏ ହେବା ଏତେ ବି ସହଜ ନୁହଁ। ହଁ, ଏତେ ବି ସହଜ ନୁହଁ ପତ୍ନୀଟିଏ ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।